ଦାଦନ ଦୁଃଖର ଅନ୍ତ କେବେ? କେରଳରେ ନିର୍ଯାତନାର ଶିକାର ଓଡ଼ିଆ ମାଡ଼ ମାରି ଫିଙ୍ଗି ଦେଇଥିଲେ ଦୁର୍ବୃତ୍ତ, ମରଣ ମୁଖରୁ ବଞ୍ଚି ଫେରିଛନ୍ତି ଗଜପତି ପୁଅ। ଏ ହେଉଛନ୍ତି ଗଜପତି ଜିଲ୍ଲା ଡମ୍ବଗୁଡ଼ା ପଞ୍ଚାୟତ ଗୁଡ଼ାନେଲି ଗାଁର ସୁକାନ୍ତ ମଲ୍ଲିକ। ପରିବାର ପ୍ରତିପୋଷଣ ଲାଗି କେରଳର ଆଲବାକୁ ଯାଇଥିଲେ। ସେଠାରେ କ୍ରସରରେ ଜେସିବି ଡ୍ରାଇଭର ଭାବେ ମାତ୍ର ଦୁଇ ଦିନ କାର୍ଯ୍ୟ କରିଛନ୍ତି। କିଛି ଅଜଣା ବ୍ୟକ୍ତି ସୁକାନ୍ତକୁ ମାରପିଟ୍ କରି ଫିଙ୍ଗି ଦେଇଥିଲେ। ତାଙ୍କୁ କେରଳ ପୋଲିସ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରିଥିଲେ। ଏବେ ଘରକୁ ଫେରିଛନ୍ତି ସୁକାନ୍ତ। ମୁଁ କେରଳ ଯାଇଥିଲି କାମ କଲା ଭିତରେ, ମୋତେ ଅଜଣାତ ଲୋକ ମୋତେ ମାରିକି ଗୋଟେ ଜାଗାରେ ଫିଙ୍ଗି ଦେଇଥିଲେ। ରବି ଡାକ ଆଣି ମୋତେ ଦେଖିକି ସେ ମୋତେ ସାହାଯ୍ୟ କଲେ, ଉଦ୍ଧାର କରିକି ଆଣି ତୁମେ ଘରେ ପହଞ୍ଚିଛନ୍ତି। ହଁ, ଉଦ୍ଧାର କରି ଘର ପହଞ୍ଚେଇଲେ, ପହଞ୍ଚେଇକି ଘର ଲୋକ ହେଲେ ସବୁ କାନ୍ଦୁଥିଲେ। ସେମାନେ ସବୁ ମୁଁ ପହଞ୍ଚିବାରୁ ସେମାନେ ହସ ଖୁସିରେ ରହିଲେ। ଆଉ କାମ ତ କରିବ ବୋଲିକି ମୁଁ ଭାବିକି ମୁଁ ଘରକୁ ହେଲେ ମୁଁ ସର୍ଦ୍ଦାର ରହୁଥିଲି, ମୁଁ ଏମିତି ଘଟଣା ହୋଇଯିବ ବୋଲିକି ମୁଁ ଜାଣିନଥିଲି। ରବୀନ୍ଦ୍ର ଭାଇ ସାହାଯ୍ୟ କରିକି ମୋ ଘରକୁ କାଲିକି ଦୁଇଟା ବେଳକୁ ପହଞ୍ଚିଲେ, ସେତେବେଳେ ଆମେ ତାକୁ ଦେଖିକି ଆମେ ଖୁସି ହୋଇଥିଲୁ। ସୁକାନ୍ତ ଏକମାତ୍ର ରୋଜଗାରିଆ ହୋଇଥିବା ବେଳେ ଘରେ ଦୁଇ ଝିଅ, ପତ୍ନୀ ଓ ମାଆର ବୋଝ ତାଙ୍କ ଉପରେ। କେବଳ ସୁକାନ୍ତ ନୁହନ୍ତି, ଜିଲ୍ଲାର ଅନେକ ଲୋକ ନିଜ ଘର ଚଳିବା ଲାଗି ବାହାର ରାଜ୍ୟରେ ବୁଲ ଲାଗିଛନ୍ତି। ସେମାନଙ୍କ ମଧ୍ୟରୁ କେତେବେଳେ କିଏ ଶବ ହୋଇଫେରେ ତ ଆଉ କିଏ ପଙ୍ଗୁ। ଗୋଟେ କେରଳ ଖଟିବା ପାଇଁ ଯାଇଥିଲା, ସେଠି ତାକୁ କି ଗୋଟେ ମୁଷ୍ଟିମେୟ ଲୋକ ତାକୁ ବାଡ଼ାପିଟା କରି ତାକୁ ଫିଙ୍ଗି ଦେଇଥିଲେ। ସେହି ସ୍ଥଳେ ଗୋଟେ ତାଙ୍କର ଗୋଟେ ମେନ୍ କର୍ମକର୍ତ୍ତାମାନେ ବାହା ବେସରକାରୀ ସଂସ୍ଥା ତାଙ୍କୁ ଦେଖିବା ଫଳରେ ସେ ଉଦ୍ଧାର ପାଇ ଏଇଠି ଆମ ମୋହନା ବ୍ଲକ ବା ଡମ୍ବୁଗୁଡ଼ା ଗ୍ରାମ ପଞ୍ଚାୟତ ବୁଢ଼ାନେଲଡ଼ି ଗ୍ରାମଠାରେ ପହଞ୍ଚେଇଛନ୍ତି। ଏଭଳିଆ ଯେଉଁ ଦାଦନ ଖଟୁଛନ୍ତି ସେଇଠିକୁ ତାଙ୍କର କେଉଁଭଳିଆରେ ତା'ର ମାନେ ଏ ସମସ୍ୟାର ଦୂର ହୋଇପାରିବ, ସେଇଟା ଯଦି ସରକାରଙ୍କର ଦୃଷ୍ଟି ଆକର୍ଷଣ ହେଲେ ଭଲ ହୁଅନ୍ତା। ଦିନ ପୂର୍ବରୁ ସୁକାନ୍ତ ମଲ୍ଲିକ କିଛି କାମ ଉଦ୍ଦେଶ୍ୟରେ କେରଳ ରାଜ୍ୟକୁ ଯାଇଥିଲେ, ତ ସେଠାରେ ଗୋଟାଏ ଦୁଇ ଦିନ କାମ କରିଛନ୍ତି କ୍ରସରରେ ଜେସିବି ଡ୍ରାଇଭର ହିସାବରେ। ତ ସେଠାରେ କିଛି ଲୋକ ସେମାନଙ୍କୁ ନିର୍ଦ୍ଧମ ପିଟିକି ଥାନାକୁ ନେଇଯାଇଥିଲେ। ତାଙ୍କର ସମ୍ପର୍କୀୟଙ୍କ ନମ୍ବର ପାଇ ସମ୍ପର୍କୀୟଙ୍କୁ ଫୋନ୍ କରିଥିଲେ ଏବଂ ଏଠୁ ଗଜପତିରୁ ସେଠାକୁ ଯାଇକି ସେଇ ସମ୍ପର୍କୀୟମାନେ ତାଙ୍କୁ ସେଠୁ ନେଇଯାଇଥିଲେ। ସେଠାରେ ତାଙ୍କର ଟ୍ରେନ୍ ଟିକେଟ୍ କରାହୋଇଥିଲା କେରଳରୁ ରାୟଗଡ଼ା, ଏବଂ ରାୟଗଡ଼ାରୁ ଆମେ ତାଙ୍କୁ ନେଇକି ଆସି ଆଜି ତାଙ୍କର ବାସଭବନରେ ପହଞ୍ଚାଇଛୁ। ଏଠି ପ୍ରଶ୍ନ ଉଠୁଛି, କାହିଁକି ଦାଦନ ଖଟିବାକୁ ରାଜ୍ୟ ବାହାରକୁ ଯାଉଛନ୍ତି ଲୋକେ? କେବେ ସମସ୍ୟା ଜାଣିବାକୁ ଚେଷ୍ଟା କରିଛନ୍ତି କି ରାଜ୍ୟ ସରକାର? ଗଜପତି ଜିଲ୍ଲା ମୋହନା ବ୍ଲକରୁ ନୃସିଂହନାଥ ପୂଜାରୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।